is Reporters Today, Odisha's fastest growing web news channel. ରାଜ୍ୟ ସରକାରଙ୍କ ଆର୍ଥିକ ବୋଝକୁ ଲାଘବ କରିବା ପରିବର୍ତ୍ତେ କେନ୍ଦ୍ର ସରକାର ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ପ୍ରଦାନ କ୍ଷେତ୍ରରେ ଯେଉଁ ଅଂଶ ପରିବର୍ତ୍ତନ ନେଇ ନିଜ ମୁଣ୍ଡରୁ ବୋଝ ହଟାଇଛନ୍ତି ତାହା ରାଜ୍ୟ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ହୋଇଛି। କେନ୍ଦ୍ର ସରକାର ଛାତ୍ରବୃତ୍ତିର ଢାଞ୍ଚା ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିଥିବାରୁ ପୂର୍ବରୁ ଦେଉଥିବା 90% ଛାତ୍ରବୃତ୍ତି ବର୍ତ୍ତମାନ 20%ରେ ସୀମିତ ରହିଛି। କେନ୍ଦ୍ରର ଏପରି ବୈମାତିକ ମନୋଭାବ ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ପାଇଁ କେନ୍ଦ୍ରର ନିଷ୍ଠା ଓ ଆନ୍ତରିକତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାର ପ୍ରତିବାଦରେ ଆଜି ଲୋୟର PMGଠାରେ ବିଜୁ ଛାତ୍ର ଜନତା ଦଳର ବିକ୍ଷୋଭ ସଭା ସହିତ ସାମୟିକ ଦସ୍ତଖତ ଅଭିଯାନ ଆରମ୍ଭ କରାଯାଇଛି। ଏହି ଅଭିଯାନ ଏକ ମାସ ଧରି ରାଜ୍ୟର ପ୍ରତିଟି ଜିଲ୍ଲାରେ କରାଯିବ। 10 ଲକ୍ଷରୁ ଉର୍ଦ୍ଧ୍ୱ ଦସ୍ତଖତ ଏହି ଦାବି ଉଦ୍ଦେଶ୍ୟରେ ସଂଗ୍ରହ କରାଯିବ। ପରିଶେଷରେ ଏହାକୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯିବ ବୋଲି ବିଜୁ ଜନତା ଦଳ କହିଛି। ରାଜ୍ୟ ସରକାର ଏଭଳି ଏକ ନିକୃଷ୍ଟ ଧରଣର ଚିନ୍ତାକୁ ପ୍ରତିବାଦ କରିବା ପାଇଁ ଆଜି ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଆସିଛନ୍ତି ଏବଂ ସେ ଛାତ୍ରଛାତ୍ରୀମାନଙ୍କର ଏଇ ଯେଉଁ ଯୁକ୍ତିଯୁକ୍ତ ଦାବି, ଆସନ୍ତାକାଲି ଯଦି ପ୍ରଧାନମନ୍ତ୍ରୀ ଆସୁଛନ୍ତି ତାଙ୍କ କର୍ଣ୍ଣରେ ପହଞ୍ଚିବା ଏ କଥା, ଏବଂ ଏ ପ୍ରତିବାଦ ଦୁର୍ବାର ହେବ। ଓଡ଼ିଶାର ଯେଉଁ ଛାତ୍ରଛାତ୍ରୀ ସେମାନଙ୍କୁ ଶିକ୍ଷାରୁ ବଞ୍ଚିତ କରିବା ପାଇଁ କେହି ଯୋଜନା କରୁଥିଲେ ତାକୁ ବରଦାସ୍ତ କରାଯିବ ନାହିଁ। ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏଇ ଯେଉଁ ଅଂଶଧନ ପ୍ରଦାନରେ ଯେଉଁ ପକ୍ଷପାତିତା ଏବଂ ଅନୁସୂଚିତ ଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କର ସ୍ୱାଭିମାନରେ ଯେଉଁ କୁଠାରଘାତ ତାକୁ କେବେ ହେଲେ ବରଦାସ୍ତ କରିବ ନାହିଁ। ଏ ପରିପ୍ରେକ୍ଷୀରେ ଆମେ ଏକ ସାମୂହିକ ଦସ୍ତଖତ ଅଭିଯାନ ଆରମ୍ଭ କରିଛୁ ଯାହା ମାସବ୍ୟାପୀ ଚାଲିବ ଏବଂ 10 ଲକ୍ଷ ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାରେ, ପ୍ରତ୍ୟେକଟି କ୍ୟାମ୍ପସରେ, ପ୍ରତ୍ୟେକଟି ବ୍ଲକରେ, ଗାଁକୁ ଆମେ ଯିବୁ। ଅନୁସୂଚିତ ଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସୁରକ୍ଷା କରିବା ପାଇଁ ଏ ଅଭିଯାନ ଚାଲିବ। 10 ଲକ୍ଷ ସ୍ୱାକ୍ଷର ବା ଦସ୍ତଖତ ସଂଗ୍ରହ ହେଲା ପରେ ତାକୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରିବୁ, ଏବଂ ତାପରେ ଯଦି କେନ୍ଦ୍ର ସରକାର ନିଜ ଅଂଶଧନ ପ୍ରଦାନରେ ପାତର ଅନ୍ତର କରନ୍ତି ଏବଂ ଯେଉଁ ପୂର୍ବ ପରି ଯେଉଁ ସେୟାରିଂ ରେସିଓ ଥିଲା 90-10 ରେସିଓ, ସେଣ୍ଟରର 90 ଷ୍ଟେଟର 10 ତାକୁ ଯଦି ରିଷ୍ଟୋର ନ କରନ୍ତି ତାହେଲେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଏ ଆନ୍ଦୋଳନକୁ ଆମେ ଏକ ମାସ ଧରି ସାରା ରାଜ୍ୟରେ ଚଳେଇକି ରଖିବୁ, ଯେଉଁଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏଭଳି ଜନବିରୋଧୀ ନିଷ୍ପତ୍ତି, ଏଭଳି ଆଦିବାସୀ ହରିଜନ ବିରୋଧୀ ନିଷ୍ପତ୍ତିକୁ ପ୍ରତ୍ୟାହାର ନ କରିଛନ୍ତି। ଏବଂ ବିଶେଷ କରି ଇଏ ଛାତ୍ରଛାତ୍ରୀଙ୍କ କଥା, ଭାଗ୍ୟ ଭବିଷ୍ୟତର କଥା, ତେଣୁ ଏଭଳି ଜନବିରୋଧୀ ନିଷ୍ପତ୍ତି ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ୍ ଧୀରେନ୍ ବେହେରାଙ୍କ ସହ ବିକି ଧଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।